ମାଛ ମାଂସ ଦୋକାନରେ ଆଜି କେତେ ଗହଳି। ତ ହଁ ସାଙ୍ଗମାନେ, ଝିଅକୁ ନେଇକି ସକାଳେ ସ୍କୁଲରେ ଛାଡ଼ି ଦେଇଥିଲି। ମୋର ପସନ୍ଦ ମଟନ୍, ତ ସେଥିପାଇଁ ମଟନ୍ ଆସିଥିଲା। ଆଉ ଝିଅର ପସନ୍ଦ ମାଛ, ତା ପାଇଁ କିଛି ମାଛ ଆଣି ଦେଇଥିଲୁ। ତ ଘରକୁ ଆସିକି ସାଙ୍ଗେ ସାଙ୍ଗେ ଆଗେ ରୋଷେଇରେ ଲାଗି ପଡ଼ିଲୁ, କାରଣ ବହୁତ ଟାଇମ୍ ଲାଗିଯିବ ନାହିଁ ତ ରୋଷେଇ କରିବା। ସାର୍ ଆମର ଖାଇକି ଯିବେ 12ଟାରେ, ତ ସେଥିପାଇଁ ଆଗେ ରୋଷେଇ ଷ୍ଟାର୍ଟ ହେଇଗଲା। ତ ପ୍ରଥମେ ଝିଅର ମାଛ ଗୁରା ଫ୍ରାଏ କରିଦେଇଥିଲି। ଆରପଟ ଚୁଲିରେ ମଟନ୍ ପାଇଁ ମସଲା ରେଡ଼ି କରୁଥିଲି। ତ କଡ଼େଇରେ ସବୁ ପ୍ରକାର ଗୋଟା ମସଲା ଦେଇକି ପିଆଜ ଦେଇକି ଆଗେ ଭଲସେ ଭାଜି ଦେଇଥିଲି। ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ ଦେଇକି ତାପରେ ଗୁଣ୍ଡ ମସଲା ସବୁ ଦେଇକି ଭଲସେ କଷି ଦେଇଥିଲି। ମସଲାଟା କଷି ହେଇଗଲା ପରେ କିଛି ଏଇଭଳି ହିଁ ଦେଖାଯାଉଥିଲା। ମସଲାରେ ମଟନ୍ ଆଉ ଆଳୁ ହେରିକା ଦେଇକି ତାକୁ ଭଲସେ ଏପଟ ସେପଟ ଟିକେ କରିକି ଘୋଡ଼େଇ ଦେଇଥିଲି। ରୋଷେଇ ଚାଲିଥିବା ଭିତରେ ମୋତେ ଭାରି ଜୋରେ ଭୋକ ଲାଗୁଥିଲା, ତ ସେଥିପାଇଁ ମୁଁ କିଛି ବିସ୍କିଟ୍ ଆଉ ମିକ୍ସଚର ହେରିକା ଖାଇ ଦେଇଥିଲି। ଆମର ପ୍ଲାନିଂ ଥିଲା କି ଖାଲି ମଟନ୍ ଝୋଳ ଆଉ ମାଛ ଫ୍ରାଏ ହେବ ବୋଲି, କିନ୍ତୁ ସାର୍ଙ୍କର ଅର୍ଡ଼ର ଆସିଗଲା ନାଇଁ ଟିକେ ମାଛରେ ବେସର ଦେଇକି ଫ୍ରାଏ କର। ତ ସାର୍ଙ୍କ ପାଇଁ ବି ମାଛ ଫ୍ରାଏ ବି ରେଡ଼ି ହେଇଗଲା। ତ ଫାଇନାଲି ଲୁକ୍ କିଛି ଏମିତି ହିଁ ଦେଖାଯାଉଥିଲା ମଟନ୍ର। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଛାଡ଼ ଖାଇରେ କେମିତି ସେଲିବ୍ରେସନ୍ କଲେ ନିହାତି ଜଣାଇବେ। ରହୁଛି ସାଙ୍ଗମାନେ, ବାଏ ବାଏ।